ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଯାଇଥିଲୁ ବାଲେଶ୍ୱର ସ୍ଥିତ ନୀଳଗିରିରେ। ଓଡ଼ିଶାରେ ନୀଳଗିରିକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତ ହଠାତ୍ କିନା ଆମେ ଗୋଟେ କିଛି କାମରେ ଆସିଥିଲୁ। ଆଉ ଏଠି ନନା ଆଉ ଏଠି ନନା ଆଉ ମଣ୍ଟୁ ଭାଇ ହାଏ ବୋଲି କହୁଛନ୍ତି। ଆମେ ହଠାତ୍ କିଛି କାମରେ ଆସିଥିଲୁ, ନନାଙ୍କ କାମରେ, କିନ୍ତୁ ହୁଏତ ହେଇପାରିଲାନି କାମଟା, କାରଣ ମୋତେ ଲାଗୁଛି ଭଗବାନଙ୍କ ଇଚ୍ଛା ଥାଇପାରେ। ଆମେ ତାଙ୍କର ଆଜି ପହଣ୍ଡି ବିଜେ ଦେଖିବୁ। ଗୁଣ୍ଡିଚା ଯାତ୍ରା କାଲିକି ଅଛି, ଆଜି ପହଣ୍ଡି ବିଜେ ଅଛି। ଆଉ କାମ ଯେତେବେଳେ ନହେଲା, ଆମେ ଭାବିଲୁ କି ଚାଲ, ଆସିଛେ ଯଦି ଏତେ ଦୂର, କିଛି ନହେଲେ ଆମେ ରଥରେ ପହଣ୍ଡି ଯାତ୍ରା ଦେଖିବା। ଆଉ ଆସିକି ଏଠି ବସିଛୁ। ଆଉ ରଥ ଏଥିପାଇଁ ଷ୍ଟାର୍ଟ ହେଇନାହିଁ, ପହଣ୍ଡି କାମ ହବ, ଆହୁରି 2-3 ଘଣ୍ଟା ବାକି ଅଛି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମୁଛି। ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ଆସିଲେଣି ଆଉ ପୋଲିସ ପ୍ରଶାସନ ତରଫରୁ ଧୀରେ ଧୀରେ ସବୁ ଆସିଲେଣି। ଆଉ ସୁରକ୍ଷିତ ଭାବରେ କେମିତି କାର୍ଯ୍ୟ ସୁରୁଖୁରୁରେ ହେବ ପ୍ରଭୁଙ୍କ କାର୍ଯ୍ୟ, ସେଥିପାଇଁ ସମସ୍ତଙ୍କର ଧ୍ୟାନ। ଆଉ ଚାଲ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ମୁଁ ବି ପ୍ରଥମ ଥର ପାଇଁ ବୋଧେ ପହଣ୍ଡି ବିଜେ ଦେଖିବି। ମୁଁ ତ ରଥ ଟଣା ଦେଖିଛି, କିନ୍ତୁ ପହଣ୍ଡି ବିଜେ କେବେ ଦେଖିନାହିଁ, ସୁଯୋଗ ମିଳିନାହିଁ। ଆଉ ହୁଏତ ପ୍ରଭୁଙ୍କର ଆଜି ଇଚ୍ଛା ଥାଇପାରେ, ଆଉ କାମ ନ ହେବାକୁ ମୁଁ ଆଜି ହଠାତ୍ ଆସି ପହଞ୍ଚିବାକୁ ହୁଏତ ପ୍ରଭୁଙ୍କର ଇଚ୍ଛା। ଚାଲନ୍ତୁ ଦେଖିବା ଆଗକୁ କ'ଣ। ଆମର କିଛି ଦୁଇ ଜଣ ଭାଇ ଅଛନ୍ତି ଏଠି, ଦେଖେଇବି, ଯିଏକି ଘଣ୍ଟୁଆ। ତାଙ୍କୁ କିଛି ପଚାରିକି ବୁଝିବା କୋଉଠି ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି, ଆମେ ବୁଝିବା ଭାଇଙ୍କଠୁ। ଭାଇ, ଆପଣ କୋଉଠୁ ଆସିଛନ୍ତି? ପୁରୀରୁ ଆସିଛନ୍ତି। ସେ ଏ ଭାଇ ବି ପୁରୀରୁ ଆସିଛନ୍ତି ନା? ଆଚ୍ଛା, ଠାକୁର କେତେବେଳେ ବାହାରିବେ, କ'ଣ କରିବେ? ଠାକୁର ଆଉ 15 ଅଧଘଣ୍ଟା ଭିତରେ ବାହାରିଯିବେ। ଅଧଘଣ୍ଟା ଭିତରେ ବାହାରିଯିବେ। ଆଉ ଆପଣଙ୍କର? ରାଜା ଆସିବେ। ରାଜା ଆସିଲା ପରେ ଠାକୁର ବାହାରିବେ। ଆଚ୍ଛା, ଆପଣଙ୍କର କାମ କ'ଣ? ଆମେ ଘଣ୍ଟ ବଜେଇବୁ। ଘଣ୍ଟ? ଘଣ୍ଟୁଆ। ଘଣ୍ଟୁଆ। 3 ବର୍ଷ ହେଲା ଆସିଛୁ ଆଜିକି ହେଇଗଲା। ଠାକୁରଙ୍କୁ ପହଣ୍ଡି କରିକି ରଥକୁ ଆଣିବେ। ଭାଇଙ୍କ ପାଖରୁ ବଢ଼ିଆ ଲାଗିଲା, କିଛି ବୁଝିକି ବୁଝିଲୁ, ଜାଣିଲୁ। ଆଉ ଏ ଭାଇ ପୁରୀରୁ ମଧ୍ୟ ଆସିଛନ୍ତି, ପୁରୀରୁ ନୀଳଗିରି ଆସିଛନ୍ତି। ସାଙ୍ଗମାନେ, ଘଣ୍ଟୁଆଙ୍କ ଠାରୁ କିଛି ବୁଝି ସାରିଲା ପରେ ମୁଁ ଆସି ପହଞ୍ଚିଯାଇଥିଲି ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ। ଆଉ ଏଠି ଆସି ଦେଖୁଛି ତ ସମସ୍ତେ ରୁଣ୍ଡ ହେଇସାରିଲେଣି। ଆଉ ଛୋଟ ଛୋଟ ଯେଉଁ ପିଲାମାନେ ନାଚୁଛନ୍ତି, ତା ସାଙ୍ଗରେ ଘଣ୍ଟୁଆ ଆଉ ହେଉଛି ଆମର ପଣ୍ଡା ପରିହାରୀ ଯେତେ ସବୁ ଅଛନ୍ତି ରୁଣ୍ଡ ହେଇସାରିଲେଣି, କାହିଁକି ନା ଆଉ କିଛି ସମୟ ଭିତରେ ଆମର ଯେଉଁ ପ୍ରଭୁଙ୍କର ପହଣ୍ଡି ହବ, ତିନି ଠାକୁର ବାହାରକୁ ଆସିବେ ଆଉ ସମସ୍ତଙ୍କୁ ଦର୍ଶନ ଦେବେ। ଏଠି ଦେଖିବେ କି କିଛି ସମୟ ଭିତରେ ଏତେ ସାରା ମାନେ ଭକ୍ତ କୁଆଡ଼ୁ ମାନେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିକି ପହଞ୍ଚନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମାନେ ଅଧଘଣ୍ଟା ପୂର୍ବରୁ ବହୁତ ସାରା କମ୍ ଲୋକ ଥିଲେ, ଆପଣଙ୍କୁ ଭିଡ଼ିଓରେ ପ୍ରଥମେ ଦେଖାଉଥିଲି, କିନ୍ତୁ ଅଧଘଣ୍ଟା ଭିତରେ କୁଆଡ଼ୁ ମାନେ କୁଆଡ଼ୁ ଭକ୍ତ ଆସିଲେ ପ୍ରଭୁଙ୍କର ଦର୍ଶନ ପାଇଁ। ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା। ଆଜି ତ ପହଣ୍ଡି, କାଲିକି ଗୁଣ୍ଡିଚା ଯାତ୍ରା। ଆଉ ଆପଣମାନଙ୍କୁ ଆଜି ଦେଖେଇବି କେତେ ସୁନ୍ଦର ପ୍ରଭୁଙ୍କର ପହଣ୍ଡି ହେବ। ଆଉ ଏଥିପାଇଁ ବର୍ଷା ତ ଉଠେଇଛି, ଏଥିପାଇଁ ବର୍ଷା ହେଇନାହିଁ, ବର୍ଷା ଉଠେଇକି ଆସିଲାଣି, କେତେବେଳେ ବି ବର୍ଷା ହେଇପାରେ। ଏଠି ଆପଣଙ୍କୁ ଦେଖେଇବି ମୁଁ କେମିତି ଭିଡ଼ ଜମିଗଲାଣି। ଦେଖନ୍ତୁ, ପୁରା ଏକଦମ ଚାରିପଟେ ପୁରା ଲୋକ ପ୍ରଥମରୁ ଶେଷ ଯାଏଁ ପୁରା ଭର୍ତ୍ତି ହେଇଗଲେଣି, ଯେଉଁକି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିବେ, ଏଠି ଦେଖିବେ ଛୋଟ ଛୋଟ ପିଲାମାନେ କେମିତି ଏତେ ସୁନ୍ଦର ନାଚୁଛନ୍ତି ପ୍ରଭୁଙ୍କ ପାଇଁ। ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଆଗକୁ ଦେଖାଉଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଗଲାଣି। ବର୍ତ୍ତମାନ ପହଣ୍ଡି ବିଜେ ଆରମ୍ଭ ହେଇଯିବ। ଆଉ ଯେମିତିକି ଦେଖିପାରୁଥିବେ, ମହାପ୍ରଭୁ ବଳଭଦ୍ର ବଡ଼ ଠାକୁର ଆସୁଛନ୍ତି ପହଣ୍ଡି ବିଜେ କରିକି। ଦେଖନ୍ତୁ, ଆଉ ଧୀରେ ଧୀରେ ସେ ଚାଲିଛନ୍ତି। ତାଙ୍କ ଆଗରେ ପଣ୍ଡା ପରିହାରୀ ଆଉ ଘଣ୍ଟୁଆଳ ନର୍ତ୍ତକୀ ସବୁ ଚାଲିଛନ୍ତି। ମହାପ୍ରଭୁ ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ଯେମିତି ଝୁଲି ଝୁଲି କେମିତି ଚାଲିଛନ୍ତି ଧୀରେ ଧୀରେ। ବର୍ତ୍ତମାନ ମହାପ୍ରଭୁ ପହଣ୍ଡି ବିଜେ କରିକି ରଥକୁ ଚଢ଼ିବେ। ତାଙ୍କର କ'ଣ ନୀତିକାନ୍ତି ହେଇସାରିଲା ପରେ ସେ ରଥକୁ ଦେଖନ୍ତୁ ଚଢ଼ୁଛନ୍ତି। ଧୀରେ ଧୀରେ କେମିତି ରଥକୁ ଚଢ଼ୁଛନ୍ତି ଆପଣମାନେ ଦେଖୁଥିବେ। ମହାପ୍ରଭୁ ରଥକୁ ଚଢ଼ିଗଲେ। ବଡ଼ ଠାକୁର ସମ୍ପୂର୍ଣ୍ଣ ଭାବରେ ରଥରେ ଯାଇକି ବସିଗଲେଣି ବଡ଼ ଠାକୁର। ତାପରେ ମା ସୁଭଦ୍ରା ଆସିବେ, ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ, ବର୍ଷା ବହୁତ ଜୋରସେ ହେଉଛି, ଦେଖିପାରୁଥିବେ ଯେମିତି। ତଥାପି ତାଙ୍କର ନୀତିକାନ୍ତି ସାରିକି ତାଙ୍କୁ ପହଣ୍ଡି ବିଜେ ପାଇଁ ଆଗେଇ ଆଗେଇ ଭକ୍ତମାନେ ନେଇ ଚାଲୁଛନ୍ତି। ଦେଖନ୍ତୁ, ବର୍ଷା ବହୁତ ଜୋରସେ ହେଉଛି। ଏ ମା କେମିତି ଝୁଲି ଝୁଲି ଧୀରେ ଧୀରେ ଆଗେଇ ଆଗେଇ ଚାଲୁଛନ୍ତି ମା ସୁଭଦ୍ରା। ଦେଖନ୍ତୁ, ବର୍ଷା ପ୍ରବଳ, ତଥାପି ଲୋକମାନେ ଦେଖିପାରୁଥିବେ ପୁରା ଦେଖିବା ପାଇଁ ତିନି ଠାକୁରଙ୍କୁ କେମିତି ଭିଡ଼ ଜମେଇକି ଛିଡ଼ା ହେଇଛନ୍ତି। ଆଉ ମା ବି ରଥରେ ଚଢ଼ିଲେ। ବଡ଼ ଠାକୁର ଆଗରୁ ବସି ସାରିଥିଲେ। ତାପରେ ଭଉଣୀ ସୁଭଦ୍ରା ସୁଭଦ୍ରା ମା ରଥକୁ ଚଢ଼ିଗଲେ, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗିଲା, ମନ ବହୁତ ଖୁସି ହେଲା। ବହୁତ ବର୍ଷ ପରେ ଏସବୁ ଦୃଶ୍ୟ ମୁଁ ଦେଖିଲି। ମୁଁ କେବେ ବି ଦେଖିନଥିଲି ଏଭଳିଆ, ମୋର ଫାର୍ଷ୍ଟ ଟାଇମ୍। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୋତେ ସୁଯୋଗ ମିଳିଥିବାରୁ ମୁଁ ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ ଆଉ ଭଗବାନଙ୍କ ପାଖରେ ଚିର ଋଣୀ। ସେମିତି ସମସ୍ତଙ୍କୁ ଆଶୀର୍ବାଦ ଭଗବାନ ଦେଉଥାନ୍ତୁ ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା ହଉ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଧୀରେ ଧୀରେ ଆଗକୁ ପହଣ୍ଡି ବିଜେ କରିକି ଆସୁଛନ୍ତି। ଦେଖନ୍ତୁ, ଭକ୍ତମାନଙ୍କ ଗହଣରେ ସମସ୍ତେ ବହୁତ ଉତ୍ସାହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ଆପଣ ଯେମିତି, ବର୍ଷା ଛାଡ଼ିନି ଏତେ ଯାଏଁ। ବର୍ଷା ବହୁତ ଜୋରସେ ହେଉଛି, ତଥାପି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସିଯାଇଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ମହାପ୍ରଭୁ, ପହଣ୍ଡି ବିଜେ କରିକି ଚାଲିଛନ୍ତି। ମହାପ୍ରଭୁ ରଥରେ ଚଢ଼ିଲା ପରେ ଆମେ ଆସି ଦେଖିଥିଲୁ, ଏଠି ଗୋଟେ ଉଦ୍ଘାଟନ ହେଉଛି, ଯେଉଁଟାକି ସୁଭଦ୍ରା ଯୋଜନା, ଆମର ମା ମାନଙ୍କ ପାଇଁ ଆଉ ଭଉଣୀମାନଙ୍କ ପାଇଁ ବହୁତ ବଢ଼ିଆ ସରକାରଙ୍କ ତରଫରୁ। ଦେଖିପାରୁଥିବେ ଯେମିତି, ଆଉ ଆଜି ତାର ଉଦ୍ଘାଟନ ହେଇଛି ନୀଳଗିରିରେ। ଏ ଦେଖନ୍ତୁ, ସୁଭଦ୍ରା ଶକ୍ତି, ଯେଉଁଟାକୁ କୁହାହେଉଛି ସୁଭଦ୍ରା ଶକ୍ତି। ନୂଆ କରିକି ଏ ଯୋଜନା ଆରମ୍ଭ ହେଇଛି ସରକାରଙ୍କ ତରଫରୁ। ନନା ତାଙ୍କର ଖାଇବାରେ ପୁରା ବ୍ୟସ୍ତ। ନନାକୁ ବି ମିଳିଯାଇଛି ଖାଇବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ବାହାରିଲୁଣି। ପୁରା ଗାଡ଼ି ପୁରା ଏକଦମ, ଆମ ଗାଡ଼ି ପଛରେ ଗାଡ଼ି ଲାଗିଯାଇଛି ଆଉ ନନା ଆଉ ଦୁଇ ଜଣ ଗାଡ଼ି କାଢ଼ୁଛନ୍ତି। ବର୍ଷାରେ ମୁଁ ପୁରା ଭିଜିଗଲି ପୁରା ଏକଦମ। ଆଉ ବାହାରିବା ଟାଇମ୍ ହେଲାଣି। ଆଉ ପଟେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ ରଥକୁ ଚଢ଼ିବେ ଆଉ କାଲିକି ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଆଜିର ବ୍ଲଗ୍ସ ମୁଁ ଏଇଠି ଶେଷ କରୁଛି। ଭାବେ ମୁଁ ପୁରା ଉଦା, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ମୁଁ ପୁରା ଉଦା ହେଇକି ବାହାରିଲି ଘରକୁ କେବଳ ଏଇ ଭାଇଙ୍କ ପାଇଁ। ଭାଇଙ୍କୁ ଦେଖନ୍ତୁ, ଆମ ଭାଇଙ୍କୁ ଦେଖନ୍ତୁ। ଏଇ ଭାଇ ବିଲକୁଲ ଉଦା ହେଇନାହାନ୍ତି। ଏ ଦି ଜଣ ବିଲକୁଲ ଉଦା ହେଇନାହାନ୍ତି। ମତେ ଡାକିଦେଲେ କି ବର୍ଷା ଛାଡ଼ିଗଲାଣି, ଆସ, ଆମ ପାଖରେ ଛତା ଅଛି। ମୁଁ କହିଲି ଛତା ନାହିଁ। କହିଲେ ଆମେ ଛତା କିଣିଛେ, ଉଦା ହବନି, ଆସ। ଦେଖନ୍ତୁ, ମୁଁ ମୋ ପରିସ୍ଥିତି ଦେଖନ୍ତୁ। ଜୟ ଜଗନ୍ନାଥ। ଆଜିର ଗୁଣ୍ଡିଚା ଯାତ୍ରା ବହୁତ ଭଲ ଭାବରେ ଦେଖାହେଲା। ଆମେ ନୀଳଗିରିରୁ ବାହାରିଲୁ ଘରକୁ। ଆଜିର ବ୍ଲଗ୍ସକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଠିକ ତମ ଜୀବନ।